ଜୟ ଜଗନ୍ନାଥ ନମସ୍କାର ଆସନ୍ତୁ ନଜର ପକାଇବା ଓଡ଼ିଶା ତଥା ଦେଶ ବିଦେଶର ପ୍ରମୁଖ ଖବର ଉପରେ କିନ୍ତୁ ତା ପୂର୍ବରୁ ଅନୁରୋଧ ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଯେଉଁମାନେ ପ୍ରଥମ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରନ୍ତୁ ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଆଜିର ପ୍ରଥମ ଖବର ଗାଁ ଗାଁରେ ପହଞ୍ଚିବ ପାଣିପାଗ ଖବର ଲୋକାର୍ପିତ ହେଲା ସ୍ୱତନ୍ତ୍ର ଆପ୍ସ ପି ଏମ୍ଏସ୍ ପଞ୍ଚାୟତ ମୌସୁମୀ ସେବା ଆପ୍ ଆପ୍ସକୁ ଲୋକାର୍ପଣ କରିଛନ୍ତି ଉପରାଷ୍ଟ୍ରପତି ଭାରତୀୟ ପାଣିପାଗ ବିଭାଗ ଶହେ ପଚାଶ ବର୍ଷ ପୂର୍ତ୍ତି ଅବସରରେ ଏହା ଲୋକାର୍ପଣ ହୋଇଛି ବାରଟି ଭାଷାରେ ଏହି ସେବା ପାଇପାରିବେ ସାଧାରଣ ଲୋକେ ଏହି ଅବସରରେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଏକ ମେଳା ଅନୁଷ୍ଠିତ ହୋଇଛି ପରବର୍ତ୍ତୀ ଖବର ପଶ୍ଚିମବଙ୍ଗ ଉପକୂଳରେ ଜଳୀୟ ବାଷ୍ପ ପୂର୍ବାଞ୍ଚଳ ରାଜ୍ୟକୁ ପ୍ରବେଶ କରିବାର ସମ୍ଭାବନା ରହିଛି ଫଳରେ ଏକାଧିକ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି ଏହାରି ମଧ୍ୟରେ ଭାରଦ ଖସିବାର ଲାଗିଛି ଓଡ଼ିଶାର ଉପକୂଳବର୍ତ୍ତୀ ଉତ୍ତର ପଶ୍ଚିମାଞ୍ଚଳ ଜିଲ୍ଲା ସମେତ ପଶ୍ଚିମବଙ୍ଗ ପୁରୁଲିଆ ଜିଲ୍ଲାରେ ହାଡ଼ଭଙ୍ଗା ଶୀତ ଅନୁଭୂତ ହେଉଛି ଏପରି ମଧ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ପୂର୍ବାନୁମାନ କରିଛି କେନ୍ଦ୍ରୀୟ ପାଣିପାଗ ବିଭାଗ ପାଣିପାଗ ବିଭାଗ ଅନୁଯାୟୀ ବୁଧବାର ଠାରୁ ଏଠାରେ ବର୍ଷା ଆରମ୍ଭ ହୋଇଯିବ ପରବର୍ତ୍ତୀ ଖବର ପୂର୍ବ ଲଦାଖରେ ବାସ୍ତବିକ ନିୟନ୍ତ୍ରଣ ରେଖାରେ ଭାରତ ଏବଂ ଚୀନ୍ ମଧ୍ୟରେ ସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି ଏହାରି ଭିତରେ ସେନା ମୁଖ୍ୟ ମନୋଜ ପାଣ୍ଡେ ସୋମବାର କହିଛନ୍ତି ଯେ ଭାରତୀୟ ସେନା ଉତ୍ତର ସୀମାରେ ଯେକୌଣସି ପରିସ୍ଥିତି ମୁକାବିଲା କରିପାରିବ ସେ କହିଛନ୍ତି ଜାମ୍ମୁ କାଶ୍ମୀରର ରାଜୌରୀ ପୁଞ୍ଚ ସେକ୍ଟରରେ ଆତଙ୍କବାଦୀ ଗତିବିଧି ବୃଦ୍ଧି ପାଇଛି ଉତ୍ତର ସୀମାରେ ଯେକୌଣସି ସ୍ଥିତିରେ ମୁକାବିଲା ପାଇଁ ସେନା ପ୍ରସ୍ତୁତ ଏବଂ ସକ୍ଷମ ଅଟେ ଏହିସବୁ ଅଞ୍ଚଳରେ ନିଜ କ୍ଷମତା ବଢ଼ାଇବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରିଛୁ ପରବର୍ତ୍ତୀ ଖବର ଅପରିଚିତ ମହିଳାଙ୍କ ଉନ୍ମକ୍ତକାଣ୍ଡ ଆପାର୍ଟମେଣ୍ଟରେ ଛାତରେ ଉଲ୍ଲଗ୍ନ ହୋଇ ବୁଲିଲେ ଓ ଅନ୍ୟ ଘରେ ଅତିଥି ଭାବେ ପଶି ଡ୍ରେସ୍ ଖୋଲିଦେଲେ ଭଡ଼ା ରହିବା ପାଇଁ ଆସୁ ଆସୁ ହିଁ ଏମିତି କାଣ୍ଡ କଲେ ସେ ଅଞ୍ଚଳରେ ହଇଚଇ ସୃଷ୍ଟି କଲେ ଏସବୁ ଘଟିଛି ଭୁବନେଶ୍ୱର ଉପକଣ୍ଠ ଏକ ଜଣାଶୁଣା ସୋସାଇଟିରେ ସମ୍ପୃକ୍ତ ଲେଡ଼ି ଦୁଇ ଦିନ ଧରି ଦୁଇଟି ଆପାର୍ଟମେଣ୍ଟରେ ଏଭଳି ନଗ୍ନ ସାଙ୍ଗମା ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଘଟଣା ପ୍ରଘଟ ହେବା ପରେ ମହିଳାଙ୍କୁ ଘେରି ଯାଇଥିଲେ ଲୋକେ ପଚରାଉଚରା ଭିତରେ ଯାହା ଜଣାପଡ଼ିଥିଲା ଶୁଣିକି ଲୋକଙ୍କର ହ ଶୁଣିଗଲା ପରବର୍ତ୍ତୀ ଖବର କନିଷ୍ଠ ଶିକ୍ଷକ ସ୍କମାଟିଭି ଲିଖିତ ପରୀକ୍ଷା ଫଳ ସୋମବାର ପ୍ରକାଶ ପାଇଛି ଓଡ଼ିଶା ମାଧ୍ୟମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ସେପା ୱେବ୍ସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ ହୋଇଛି ଫଳ ତାଲିକାରେ କଳା ବିଜ୍ଞାନ ତେଲୁଗୁ ଉର୍ଦ୍ଦୁ ବଙ୍ଗଳା ଶିକ୍ଷକ ପାଇଁ ମୋଟ ଅଠର ହଜାର ସାତଶହ ଅଠାଅଶୀ ଜଣ ସ୍ଥାନ ପାଇଛନ୍ତି ବିଭିନ୍ନ ବର୍ଗ ପାଇଁ ସଂରକ୍ଷିତ ସିଟ୍ ପୂରଣ ହୋଇନଥିବାରୁ ସେସବୁ ପଦ ଖାଲି ରହିଥିବା ସୂଚନା ମିଳିଛି ଏହା ସହ ଚଳିତ ମାସ ଶେଷ ସୁଦ୍ଧା କନିଷ୍ଠ ଶିକ୍ଷକଙ୍କୁ ନିଯୁକ୍ତି ପ୍ରଦାନ କରିବାକୁ ସମଗ୍ର ସମସ୍ତେ ପ୍ରସ୍ତୁତି ହୋଇଛି ନିଯୁକ୍ତି ପାଇଁ ଅସେବା ପକ୍ଷରୁ ପୂର୍ବରୁ ପ୍ରସ୍ତୁତି ଚଳାଇଛି ପରବର୍ତ୍ତୀ ଖବର ରୁଷର ବହୁମୂଲ୍ୟ ଗୁପ୍ତଚର ବିମାନକୁ ଖସାଇଲା ୟୁକ୍ରେନ୍ ୟୁକ୍ରେନ୍ କହିଛି ଯେ ରବିବାର ରାତିରେ আজব সাগৰৰে এক সুকৰিত কাৰ্যকাৰী অপাৰেচনে ৰুষিৰে এক বহুমূল্য গুপ্তচৰ বিমানক খচাই দিয়া এই গুপ্তচৰ বিমানৰ মূল্য প্ৰায় দুইশ চৌসৰি পাউণ্ড এবাৰ অনুমান কৰা সেনা মুখ্য জেনেৰেল ভালেৰি জুজানি ইউক্ৰেইন বায়ুসেনা একিফ্টি দূৰগামী ৰাডাৰ ডিটেকচন এয়াৰক্ৰাফ্ট আৰু এক ইউচিন ইল ଟ୍ୱେଣ୍ଟି ଟୁ ଏୟାର କଣ୍ଟ୍ରୋଲ ସେଣ୍ଟରକୁ ଧ୍ୱଂସ କରିଛି ପରବର୍ତ୍ତୀ ଖବର ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ଦେଲେ ପ୍ରଧାନମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଜନଜାତି ନ୍ୟାୟ ମହା ଅଭିଯାନ ବା ଜନ୍ମନ ଅଧୀନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ବା ପି ଏମ୍ ଏ ୱାଇ ଜିର ଲକ୍ଷ ହିତାଧିକାରୀଙ୍କୁ ପ୍ରଥମ କିସ୍ତି ପ୍ରଦାନ କରିଛନ୍ତି ଏହି ଅବସରରେ ପ୍ରଧାନମନ୍ତ୍ରୀ ପି ଏମ୍ ଜନଧନରେ ହିତାଧିକାରୀମାନଙ୍କ ସହ ମଧ୍ୟ ଆଲୋଚନା କରିଥିଲେ ପରବର୍ତ୍ତୀ ଖବର ଉତ୍ତରପ୍ରଦେଶର ମଥୁରାରେ ସମାନ ସ୍ଥିତ ଶ୍ମଶାନ ଘାଟରେ ମାଆର ମୃତଦେହ ରଖି ପିଲାମାନେ ଜମି ଭାଗବଣ୍ଟା କରୁଥିବାର ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି ଯେ ପର୍ଯ୍ୟନ୍ତ ଜମି ଭାଗବଣ୍ଟା ହୋଇନଥିଲା ମୃତ ମାଆ ସେମିତି ଶ୍ମଶାନରେ ଆଠରୁ ନଅ ଘଣ୍ଟା ପଡ଼ିରହିଥିଲେ କେହି ବି ତାଙ୍କୁ ମୁଖାଗିନି ଦେଇନଥିଲେ ଘଣ୍ଟା ଘଣ୍ଟା ଧରି ଶ୍ମଶାନରେ ତିନି ଝିଅ ମିଥିଲେ ସୁନିତା ଏବଂ ଶଶୀଙ୍କ ହାଇଭୋଲଟେଜ୍ ଡ୍ରାମା ଦେଖି ମୃତକଙ୍କ ପରିବାର ଲୋକ ନିନ୍ଦା କରିବା ସହିତ ବିଚଳିତ ହୋଇପଡ଼ିଥିଲେ ଶେଷରେ ଷ୍ଟାମ୍ଫ ସହିତ ଝିଅମାନଙ୍କ ମଧ୍ୟରେ ଜମି ଭାଗବଣ୍ଟା ହୋଇଯିବା ପରେ ପୁଷ୍ପାଙ୍କ ଅନ୍ତିମ ସଂସ୍କାର କରାଯାଇଥିଲା ପରବର୍ତ୍ତୀ ଖବର ରାମ ମନ୍ଦିର ପ୍ରତିଷ୍ଠାକୁ ନେଇ ଚଳଚଞ୍ଚଳ ହୋଇଉଠିଛି ଅଯୋଧ୍ୟା ନଗରୀ ଏହି ପାବନ ଅବସର ମଧ୍ୟରେ ଅଯୋଧ୍ୟାରେ ଜାଗା କିଣିଛନ୍ତି ମେଗାଷ୍ଟାର ଅମିତାଭ ବଚ୍ଚନ ଶ୍ରୀରାମ ମନ୍ଦିର ନିକଟରେ ଅମିତାଭ ବଚ୍ଚନ ଏକ ଜମି କ୍ରୟ କରିଛନ୍ତି ଯାହା ଦଶ ହଜାର ବର୍ଗ ଫୁଟ୍ର ହେବ ବୋଲି କୁହାଯାଉଛି ଉତ୍ତରପ୍ରଦେଶର ପ୍ରୟାଗରାଜରେ ଜନ୍ମ ହୋଇଥିବା ବିଗ୍ ବି ଅମିତାଭ ବଚ୍ଚନ ଅଯୋଧ୍ୟାରେ ଜମି କିଣିଥିବା ବେଶ୍ ଚର୍ଚ୍ଚା ହେଉଛି ପରବର୍ତ୍ତୀ ଖବର ପୁଣି ଅଲଡ଼ା ହେଲା ଶିଶୁକନ୍ୟା ବସ୍ ଚକ ତଳେ ମରିବା ପାଇଁ ଛାଡ଼ିଦେଲେ ସୌଭାଗ୍ୟକୁ ବସ୍ ହେଲ୍ପରଙ୍କ ନଜର ପଡ଼ିଲା ଶିଶୁକନ୍ୟାର ଜୀବନ ବଞ୍ଚିଗଲା କେନ୍ଦୁଝର ଜିଲ୍ଲା ଚମ୍ପୁଆରେ ଏଭଳି ଏକ ସମ୍ବେଦନଶୀଳ ଘଟଣା ଚର୍ଚ୍ଚାର ବିଷୟ ହୋଇଛି କିଛି ଦିନ ପୂର୍ବରୁ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ବ୍ଲକ ଲାରିପାଲି ଗାଁରେ ଶ୍ରୀରାମ ବୁଢ଼ା ଜଙ୍ଗଲରେ ଏକ ବରୱେଲରେ ପକାଇ ଦେଇଥିଲେ ମା ପରବର୍ତ୍ତୀ ଖବର ରାଜ୍ୟରେ ଯେପରି ଅଧିକରୁ ଅଧିକ ଅକ୍ଷୟଶକ୍ତିର ଆହରଣ ହେବ ସହ ବ୍ୟବହାର ହୋଇପାରିବ ସେ ନେଇ ସର୍ବାଧିକ ଗୁରୁତ୍ୱ ପ୍ରଦାନ କରାଯାଇଛି ଏଥି ନିମନ୍ତେ ରାଜ୍ୟ ସରକାର ସ୍ୱତନ୍ତ୍ର ଭାବେ ଓଡ଼ିଶା ଅକ୍ଷୟଶକ୍ତି ନୀତି ଦୁଇ ହଜାର ବାଇଶକୁ ମଧ୍ୟ ପ୍ରଣୟନ କରିଛନ୍ତି ଏହି ନୀତିକୁ କାର୍ଯ୍ୟକାରୀ କରିବା ପାଇଁ ଶକ୍ତି ବିଭାଗ ପରିଚାଳନା ନିୟମାବଳୀକୁ ଅନୁମୋଦନ କରିଛି ଏହି ନୀତିରେ କାର୍ଯ୍ୟକାରିତା ପାଇଁ ଗ୍ରୀଡ଼କକୁ ନୋଡାଲ୍ ଏଜେନ୍ସି ଭାବେ ମନୋନୀତ କରାଯାଇଛି ଏହାକୁ ସୁଚାରୁ ରୂପେ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ସିଙ୍ଗଲ୍ ୱିଣ୍ଡୋ କମିଟି ଷ୍ଟେଟ୍ ଲେଭେଲ ଫେସିଲିଟେସନ୍ ସେଲ୍ଫ ମଧ୍ୟ ଗଠନ କରାଯାଇଛି ପରବର୍ତ୍ତୀ ଖବର ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଇ ଗଡ଼ିବ ବିଳାସମୟ ବସ୍ ଲକ୍ଷ୍ମୀ ତୃତୀୟ ଟାୟାର୍ସରେ ଗଢ଼ିବ ଜଗନ୍ନାଥ ଏକ୍ସପ୍ରେସ୍ ଏହି ଡିଲକ୍ସ ବସ୍ରେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ଜଗନ୍ନାଥ ଦର୍ଶନ କରି ଫେରିବେ ଲୋକେ ପ୍ରଥମ ପର୍ଯ୍ୟାୟରେ ପନ୍ଦର ଜିଲ୍ଲାରେ ଆରମ୍ଭ ହେବ ଅଠର ତାରିଖରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ସବୁ ବସ୍ ଭୁବନେଶ୍ୱର ଦେଇ ଯିବ ଶ୍ରୀକ୍ଷେତ୍ର ଜିଲ୍ଲା ମୁଖ୍ୟାଳୟରୁ ଆସି ଜଗନ୍ନାଥ ଦର୍ଶନ କରି ସୁଯୋଗ ପାଇବେ ଶ୍ରଦ୍ଧାଳୁ ପରବର୍ତ୍ତୀ ଖବର ପ୍ରଧାନମନ୍ତ୍ରୀ ମୋଦି ବାଇଶ ଜାନୁଆରୀରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା କରାଇବେ ଏପରି ସ୍ଥିତିରେ ତାଙ୍କୁ ଏକାଧିକ ଧାର୍ମିକ ଏବଂ ବୈଦିକ ନିୟମ ମାନିବାକୁ ହେବ ପ୍ରଧାନମନ୍ତ୍ରୀ ମୋଦି ସେ ତିନି ଦିନ କେବଳ କମଳ ବିଛାଇ ଶୋଇବା ସହ କେବଳ ଫଳାହାର କରିବେ ପ୍ରଧାନମନ୍ତ୍ରୀ ମୋଦି ନିଜେ ପଚାରିଥିଲେ କି ତାଙ୍କୁ କ'ଣ କରିବାକୁ ହେବ ରାମଲାଙ୍କ ଲାଗି କଠିନରୁ କଠିନତମ କାର୍ଯ୍ୟ କରିବାକୁ ସେ ପ୍ରସ୍ତୁତ ଅଛନ୍ତି ବୋଲି କହିଥିଲେ ତାଙ୍କୁ ବିଶେଷ ମନ୍ତ୍ରଜପ କରିବାକୁ ହେବ ଯାହା ତାଙ୍କୁ କୁହାଯାଇଛି ଏହା ବ୍ୟତୀତ ତାଙ୍କ ପକ୍ଷରୁ କିଛି ଦାନ କରାଯିବ ଏବଂ ଉପହାର ବି ପ୍ରଦାନ କରାଯିବ ପରବର୍ତ୍ତୀ ଖବର ବଢ଼ିଲା ବି ଏସ୍ କେ ୱାଇ ନବୀନ କାର୍ଡ଼ର ଆବେଦନ ଅବଧି ତାରିଖ ଆବେଦନର ଶେଷ ତାରିଖ ଥିବାବେଳେ ଏହାକୁ ବୃଦ୍ଧି କରାଯାଇଛି ରାଜ୍ୟ ସରକାର ଆସନ୍ତା ଜାନୁଆରୀ ଛବିଶ ତାରିଖ ପର୍ଯ୍ୟନ୍ତ ବି ଏସ୍ କେ ୱାଇ ନବୀନ କାର୍ଡ଼ ପାଇଁ ଆବେଦନ କରିବେ ପୂର୍ବରୁ ଏହା ଜାନୁଆରୀ ଷୋହଳ ପର୍ଯ୍ୟନ୍ତ ଉପଲବ୍ଧ ଥିଲା ତେବେ ଆହୁରି ଅନେକ ଲୋକ ଆବେଦନ କରିନଥିବାରୁ ପଞ୍ଜୀକରଣ ଅବଧିକୁ ବୃଦ୍ଧି କରିଛନ୍ତି ସରକାର ପରବର୍ତ୍ତୀ ଖବର ରାଜ୍ୟରେ ପ୍ରତି ଯୁକ୍ତ ତିନି କଲେଜର ଛାତ୍ରୀଙ୍କ ପାଇଁ ଖୋଲିବ ସେଲଫ ଡିଫେନ୍ସ କ୍ଲବ୍ ପ୍ରଥମ ପର୍ଯ୍ୟାୟରେ ରାଜ୍ୟର ଦୁଇଶହ କଲେଜକୁ ଚିହ୍ନଟ କରାଯାଇଛି ଯେଉଁଥିରେ ତେୟାଳିଶ ସରକାରୀ କଲେଜ ଥିବାବେଳେ ଶହେ ବାବନଟି ଏଡ଼େଡ୍ କଲେଜ ସାମିଲ ହୋଇଛି କଲେଜ ଗୁଡ଼ିକ ସେଲ୍ଫ ଡିଫେନ୍ସ କ୍ଲବ୍ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପଚାଶ ହଜାର ଟଙ୍କା ଲେଖାଏଁ ପ୍ରଦାନ କରାଯିବ ସେଲ୍ଫ ଡିଫେନ୍ସ କ୍ଲବର ସଂଯୋଜକ ନିଯୁକ୍ତି କରିବାକୁ ଉଚ୍ଚଶିକ୍ଷା ବିଭାଗ ଉପସଚିବଙ୍କୁ ପକ୍ଷରୁ କଲେଜ ଅଧ୍ୟକ୍ଷମାନଙ୍କୁ ଚିଠି କରାଯାଇଛି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅନେକ ଅନେକ ଧନ୍ୟବାଦ